ଭିତରେ ଗୋଟେ ବଡ଼ ଉତ୍ସାହ ଦେଖାଯାଇଛି। ଏଥରକ ଗୋଟେ ପରିବର୍ତ୍ତନ ପାଇଁକି ମନ ଭିତରେ ଆସିଛି ଯେ କିଛି ଲୋକ କହୁଛନ୍ତି ନାଇଁ ଯିଏ ଥିଲା 15 ବର୍ଷ ତାର ମୂଳ ଉପାଡ଼ି ମାନେ ଏ ଭାଷାରେ ମଧ୍ୟ କହୁଛନ୍ତି ଆମ ଗାଉଁଲି ଭାଷାରେ। ତେଣୁ ସେ ଦୃଷ୍ଟିରୁ ଆମର ଲଢ଼େଇ ତୀବ୍ର ଅଛି, ବର୍ତ୍ତମାନ ଚାଲିଛି। ଲୋକମାନଙ୍କର ଗ୍ରହଣୀୟତା ବଢ଼ିଛି ଆମ ପ୍ରାର୍ଥୀଙ୍କ ପ୍ରତି, ଯେହେତୁ ସେ ବୟସରେ ସାନ ଏବଂ ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା କରିବାରେ ତା'ର ବାପାଙ୍କର ତା ନିଜର ଏ ସମ୍ପର୍କରେ ଲୋକମାନଙ୍କର ତା ପ୍ରତି ଶ୍ରଦ୍ଧା ମଧ୍ୟ ରହିଛି। ଅନ୍ୟମାନଙ୍କ ଭଳି ସେ ବିଭିନ୍ନ ପ୍ରକାରର ଭାଷା, ଖରାପ ଭାଷା ମଧ୍ୟ ଏଠିକାର MLA ମାନେ ବ୍ୟବହାର କରୁଥିବା ମୁଁ ଶୁଣିଛି। ଅନ୍ତତଃ ସେ କଥା ତା ପାଖରେ ନାହିଁ, ଲୋକଙ୍କର ଶ୍ରଦ୍ଧା ବଢ଼ିଛି। ମୋତେ ବିଶ୍ୱାସ ଯେ ଆଗାମୀ ନିର୍ବାଚନରେ ଏଠି କଂଗ୍ରେସର ପ୍ରାର୍ଥୀ ବିଜୟ ଲାଭ କରିବ, ଏ କଥା ମୋର ବିଶ୍ୱାସ ଅଛି। କାରଣ ଲୋକଙ୍କ ଭିତରେ ଉତ୍ସାହ ଦିନକୁ ଦିନ ବଢ଼ୁଛି, ଆଗାମୀ ଦିନରେ ଆହୁରି ଅଧିକ ବଢ଼ିବ। ସରପଞ୍ଚ ସେହି ପଞ୍ଚାୟତରେ କର୍ମୀ ସମ୍ମିଳନୀ ବରିଷ୍ଠ ନେତା ଉପସ୍ଥିତ ରହୁଛନ୍ତି, କେମିତି ଅନୁଭବ ରହୁଛି, କେତେ ଉତ୍ସାହ? ନିଶ୍ଚିନ୍ତ ରୂପେ ଗୋଟେ କଥା କହିବି, ଆଜି ଯେଉଁ ନୂଆଗାଁ ପଞ୍ଚାୟତ କର୍ମୀ ସମ୍ମିଳନୀ ହେଇଛି, ବହୁ ସଂଖ୍ୟାରେ ଶହ ଶହ ଲୋକ ଯୋଗଦାନ କରିଛନ୍ତି। ଲୋକଙ୍କ ଭିତରେ ଉତ୍ସାହ ବଢ଼ିଛି। ଯେହେତୁ ଆମର ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି ଶ୍ରୀ ପଞ୍ଚାନନ କାନୁନଗୋ, ତାଙ୍କୁ ଦେଖିକି ଲୋକ ତାଙ୍କ ପାଇଁ ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିନ୍ତ ରୂପେ ଆମେ ଏଠି 2024ରେ ବିଜୟ ଲାଭ କରିବୁ ବୋଲି ସାଧାରଣ ଲୋକଙ୍କର ସେଥିରେ ଆଶୀର୍ବାଦ ମୋ ପ୍ରତି ଅଛି। ଆପଣ ଜାଣିଛନ୍ତି ବିରୋଧୀ ଦଳର ନେତାମାନେ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି, ଏଇଟା ହୁଏତ କାହାକୁ ଅଛୁପା ନୁହେଁ। ସର୍ବସାଧାରଣ ସବୁ ଜିନିଷ ଆପଣଙ୍କ ସାମ୍ନାରେ ହିଁ ଅଛି। ଗୋଟେ ଜିନିଷ କହିବି, ମୁଁ ଏଠି ଲୋକଙ୍କ ସେବା ପାଇଁ ଆସିଛି। ମୁଁ ଏବେ ଏଇ ପଞ୍ଚାୟତର ସରପଞ୍ଚ ଅଛି।